ତାକୁ ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଭସି ଯାଇଛି। ହେଲା, ମୁଁ ଫାଷ୍ଟ ମେସେଞ୍ଜର ଖୋଲିଥିଲି, ଇଏ ମୋ ସହିତ ଚାଟିଂ କରିଥିଲା। ପ୍ରାୟ 100ଟା ଚାଟିଂରେ ଭଏସ୍ କଲ୍ରେ ଛାଡ଼ିଥିଲା, ତୁମ ନମ୍ବର ଦିଅ, ତୁମ ନମ୍ବର ଦିଅ। ମୁଁ ଯେତେବେଳେ ନଦେଲି, ସେତେବେଳକୁ ମୋ ପାଖରେ ଡାଇରେକ୍ଟ ମେସେଞ୍ଜରରେ କଲ୍ କରିବା ଧରିଲା। କଲ୍ କରିବା ଧରୁଠୁ ଇଏ ମୋ କତିରେ କଲ୍ କଲା। କଲ୍ କରିକି କହିଲା ଯେ ଏମିତି ଏମିତି ମୋର ପରିସ୍ଥିତି, ମୋର ମା ଅଛି, ବାବା ନାହିଁ, ଆଉ ତୁ ଏମିତି ଆମ ଘରେ ଆସିବୁ। ମୁଁ କହିଲି ମୋ ଠାରୁ ଭଲ ଝିଅ ତୁମକୁ ମୁଁ ଦେଖିଦେବି। ଇଏ କହିଲା ତୁ କ'ଣ ଝିଅ ନା କ'ଣ? ତ କହିଲା ମୋଠୁ ଭଲ ଝିଅ ତମକୁ ଦେଖି କହିଲୁ। ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଭସି ଯାଇଛି। ହେଲା, ମୁଁ ତାକୁ ବହୁତ କହିଛି। ଏବେ ବି ମାନେ ମୁଁ ଆସୁଛି ଗାଡ଼ିରେ, ମୁଁ ତାକୁ କହିଲି ମୁଁ ମୋ ଠାରୁ ଭଲ ଝିଅ ଦେଖିକି ଦେବି। ତାକୁ ମୁଁ ବହୁତ ବୁଝେଇଛି, ହେଲେ ସେ ମାନେ ମୋ କଥା ଶୁଣିନି। ଯଦି ବା ନ ଶୁଣିଲା, ମୁଁ ତାକୁ କହିଲି। କହିବା ପରେ ଏଇଠି ଆସିଲେ, ଏଇଠି ଆସିଲେ ସମସ୍ତେ ଚେକ୍ ଚାକ୍ କଲେ। ଚେକ୍ ଚାକ୍ କରିବା ପରେ ଇଏ କାଲିଠୁ ଜଣେ କହିଲା ଯେ ମୋ ଭଣଜା ହେବ ଇଏ। ମୁଁ କହିଲି ଯେ ଆମ ଘର ପାଖରେ ଆମ ଦାଦାର ଗୋଟେ ଶାଳୀ ହେବ, ଆଉ ଏମିତି କହିଦେଲି। କହିବା ପରେ କହିଲା ଯେ ହଉ, ଯାହା ହେଇଛି ହେଇ, ତୋ ତୁ ତୁମ ଘର ଲୋକ ଅଛି, ତୁମକୁ ନେଇଯାଉ, ଆଉ ମୁଁ ମୋ ଘରେ ପଳେଇଯିବି। ହଁ, କାଲି ଆସିବା ପରେ ମୁଁ ଏମିତି ଡ୍ରେସ୍ ପିନ୍ଧିକି ଆସିଥିଲି। ଏମାନେ ମୋତେ କହିଲେ ଯେ ବାହାଘର କରିବାକୁ ପଡ଼ିବ। ହଁ। କ'ଣ କଲୁ ତାପରେ? ବାହାଘର ହେଲାନି, ଖାଲି ଜଣଙ୍କ ଘରେ ଯାଇକି ସିନ୍ଦୁର ନଇଦେଲା। ସିନ୍ଦୁର ନାଇଥିଲ, ହାତରେ ମେହେନ୍ଦି କରିଥିଲ, ମୁଣ୍ଡରେ ସିନ୍ଦୁର ନାଇଥିଲ? ମୁଁ ମେହେନ୍ଦି କରିଥିଲି ବହୁତ ଦିନ ଆଗରୁ, ଉଠି ଯାଇଛି ହାତଠୁ। ନା, ଏଇଠି, ହଁ, ଏଇଠି ଆସିବା ପରେ କାଲି ସକାଳେଠୁ ମାନେ ଶାଢ଼ୀ ପିନ୍ଧିଥିଲା। ଶାଢ଼ୀ ପିନ୍ଧି ବାହା ବୋଲି ଆସିଥିଲ? ନା, ବାହା ହେଇନି, ବାହା ହେବନି। ମାନେ ସେ ତାର ବାପା ମରିଯାଇଛି, ବର୍ଷିକିଆ କାମ ପାଇନି, ତା ଭିତରେ ସେ ଏମିତି କାମ କରୁଛି। ଆମେ ତ କେହି ଜାଣିନୁ ନା। ନ ଜାଣିବା ପରେ ମାନେ ଇଏ କହୁଛି ଯେ ମୁଁ ବାହା କରିବି। ତାପରେ ତାଙ୍କ ଏଇଠି ଗୋଟେ ଦିଦି ଘର ଅଛି, ଦିଦି ଘରେ ନେଇକି ଘର ଭିତରେ ଯାଇକି ଏମିତି ବାହାଘର ଦେବା ବ୍ୟବସ୍ଥା କରିଥିଲା। ହେଲେ ବାହାଘର ହେଲାନି, ଖାଲି କହିଲେ ସିନ୍ଦୁର ନାଇଁ ଦେ ମୁଣ୍ଡରେ। ତମେ କହିଲନି ମୋ ପୁଅ ବୋଲି? କହିଲନି ତାକୁ ମୋ ପୁଅ ପିଲାଟେ ମୋତେ ଇଏ କାଇଁ କହିଲନି? ତଥାପି ମୁଁ ମଝିରେ କହିଛି। କ'ଣ କହିଥିଲ? ଯେଦିନ ରାତିରେ ଆଇଛି, ମୁଁ କହିଛି ସମସ୍ତେ ମୋତେ ଦେଖିବାକୁ ଆସିଛି, ଖରାପ କହୁଛି, ପୁଅ ପୁଅ ବୋଲି କହୁଛି ମୋତେ। ତମେ ନହେଲେ ନିଜେ କହିଲନି ତମ ପୁଅ ବୋଲି? ମୁଁ କହିଦେଇଛି ତାକୁ ଯେ ମୁଁ ତ ପୁଅଟା, ନହେଲେ ମୋତେ ଛାଡ଼ିଦିଅ। ମୁଁ ସେଦିନ ରାତିରେ ହିଁ କହିଛି। ସେ କହିଲା କି ଯାହା ହେଉଛି ହଉ, ମୁଁ ନେଇକି ସଂସାର କରିବି, ତୋର ଏତେ କଥା କ'ଣ ହେଲା?